ସମ୍ବଲପୁରରେ ବିଭିନ୍ନ ଜାତୀୟ ଏବଂ ଆନ୍ତର୍ଜାତିକ ସ୍ତରର କମ୍ପାନୀମାନେ ଖୋଲନ୍ତୁ ଦୋକାନ। ସମ୍ବଲପୁର ଏକ ଆନ୍ତର୍ଜାତିକ ବଜାର ଆକାରରେ ବାହାରୁ, ଏଇଟା ମୋର ଇଚ୍ଛା। ଆଉ ଯେତେ ପର୍ଯ୍ୟନ୍ତ ଆନ୍ତର୍ଜାତିକ ସ୍ତରର ଶୋରୁମ୍ ଗୁଡ଼ାକ ସମ୍ବଲପୁରରେ ଓପନ୍ ହେଇନାହିଁ, ସେ ଆମେ ଅନ୍ୟାନ୍ୟ ଜାଗା ଉପରେ ନିର୍ଭର କରୁଛୁ। ସେମିତି ନ ହେଇକରି ଏଇଟା ଆନ୍ତର୍ଜାତିକ ଗୋଟେ ବ୍ରାଣ୍ଡ, ଆଉ ଏଇ ବ୍ରାଣ୍ଡଟା ସମ୍ବଲପୁର ଲୋକଙ୍କୁ ଆକୃଷ୍ଟ କରିବ, ସମ୍ବଲପୁର ଲୋକଙ୍କୁ ସାହାଯ୍ୟ କରିବ। ଏବଂ ଖୁସି ହେଲି ଯେ CSR ସେମାନେ କରିବେ ଏବଂ CSR ପଇସା ସମ୍ବଲପୁରରେ ଖର୍ଚ୍ଚ କରିବେ। ଏ କଥାଟା ଶୁଣିକରି ଖୁସି ଲାଗିଲା। ଆଗାମୀ ଦିନର ଭବିଷ୍ୟତ କହିବ ସେମାନେ କେତେ CSR ଖର୍ଚ୍ଚ କରିବେ। ସମ୍ବଲପୁର ମାଟିରେ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡସର ଏଇ ବିରାଟ ଷ୍ଟୋର, 8000 ସ୍କୋୟାର ଫିଟ୍ ବିଶିଷ୍ଟ ଏତେ ବିଶାଳ ଷ୍ଟୋରର ଆଜି ଲଞ୍ଚିଂ। ନିହାତି ଭାବରେ ସମ୍ବଲପୁରବାସୀ ଯେଉଁ ସୁନ୍ଦର ଭାବରେ ଜୁଏଲେରୀ କିଣନ୍ତି, ତାଙ୍କର ଯେଉଁ ଚାହିଦା ଅଛି ସମ୍ବଲପୁରବାସୀଙ୍କର, ନିହାତି ଭାବରେ ଏହି ଷ୍ଟୋର ତାକୁ କ୍ୟାଟର କରିବ। ଆଉ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼ର ଜୁଏଲେରୀ ଯେଉଁଟା, ଯେଉଁ ବ୍ରାଣ୍ଡ ମାଲାବାର ଖାଲି ଭାରତ ନୁହେଁ, ଭାରତ ବାହାରେ ମଧ୍ୟ ନିଜର ଉପସ୍ଥିତି ଜାହିର କରିପାରିଛି। ଗୋଟେ ବିଶ୍ୱସ୍ତ ଜୁଏଲେରୀ ବ୍ରାଣ୍ଡ ଭାବରେ ଭାରତର ଗୋଟେ ବ୍ରାଣ୍ଡ ଯିଏକି ସାରା ବିଶ୍ୱକୁ ନିଜର କରିପାରିଛି, ଭରସା ଜିତିପାରିଛି, ବର୍ତ୍ତମାନ ସେଇ ବ୍ରାଣ୍ଡ ବର୍ତ୍ତମାନ ଆମର ସମ୍ବଲପୁରରେ ଆଜି ଲଞ୍ଚ ହେଉଛି। ତ ମୁଁ ଦୃଢ଼ ବିଶ୍ୱାସ ମୋର ଅଛି ଯେ ଏଇଟା ଲୋକମାନଙ୍କର ମନ କିଣିବ ଆଉ ସମସ୍ତଙ୍କୁ ବହୁତ ଚଏସ୍ ଦେବ, ଏକ୍ସପିରିଏନ୍ସ ଦେବ, ଯେଉଁଟା ଜୁଏଲେରୀ ବାଇଂ ଏକ୍ସପିରିଏନ୍ସ ଯାହାକୁ କହନ୍ତି ସେଇଟା ସମସ୍ତେ ଏଇଠି ପାଇବେ। ଆଜି ମୋ ପାଇଁ ଡବଲ ଖୁସିର ଦିନ, କାହିଁକିନା ଆଜି ଏଇଠିକି ପହଞ୍ଚିବାର ଠିକ୍ ମାତ୍ର 30 ସେକେଣ୍ଡ ଆଗରୁ ମୋର ଯେଉଁଟା ନେକ୍ସଟ ସିନେମା, ଯେଉଁ ସିନେମା ପାଇଁ ଗତ 6 ମାସ ହେଲାଣି ମୁଁ ଓଜନ ବଢ଼ାଉଥିଲି, ମୋର ଏଇ ସୁନ୍ଦର ଡ୍ରେସ୍ ଭିତରେ 100 କିଲୋର ସବ୍ୟସାଚୀ ବର୍ତ୍ତମାନ ଅଛି, ପେଟ ବଡ଼ ହେଇଯାଇଛି, ମାଂସ ଲାଗିଯାଇଛି ଦେହରେ। ଆଉ ସିନେମାଟି ହେଉଛି ରାଣ୍ଡି ପୁଅ ଅନନ୍ତା, ଫକୀରମୋହନ ସେନାପତିଙ୍କର ସୁନ୍ଦର ଲେଖା। ଆଉ ଏଇଟା ମୋର ସୌଭାଗ୍ୟ ଯେ ବ୍ୟାସକବିଙ୍କର ଏତେ ବଡ଼ କାହାଣୀରେ ମୁଁ ଅଭିନୟ କରିବାର ସୁଯୋଗ ପାଇଛି। ତ ଆଜି ସେଇ ସିନେମାର ଫାର୍ଷ୍ଟ ଲୁକ୍ ମଧ୍ୟ ରିଲିଜ୍ ହେଇଛି, ଆଉ ତା ସହିତ ଆଜି ଏଇ ସୁନ୍ଦର ଶୋରୁମ୍କୁ ଇନାଗ୍ରେଟ୍ କରିବା ପାଇଁ ଆସିକି ପହଞ୍ଚି ପାରିଛି। ତ ନିହାତି ଭାବରେ ମୋର ଗୋଟେ ସୌଭାଗ୍ୟର କଥା ମୋ ପାଇଁ ଆଜି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।